ଆଜି ଭୋରୁ ପ୍ରାୟ 6ଟା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର IIC ପୁରୁଣା ବଜାରଙ୍କ ନେତୃତ୍ୱରେ ପୁରୁଣା ବଜାର ଷ୍ଟାଫ୍ ଏକ ଟିମ୍ ଏକ ଜାଗାରେ ରେଡ୍ ମାରିଲା ପରେ ସେମାନେ ଜାଣିବାକୁ ପାଇଥିଲେ କି ଏକ ଅଟୋରେ କିଛି ଡୁପ୍ଲିକେଟ୍ ଜର୍ଦ୍ଦା ଟ୍ରାନ୍ସପୋର୍ଟ ହେଉଛି। ତ ସେ ରେଡ୍ ମାରିଲା ପରେ ସେ ଅଟୋକୁ ଅଟକାଇବାରେ ସକ୍ଷମ ହୋଇଥିଲେ, କିନ୍ତୁ ଅନଫର୍ଚୁନେଟଲି ସେ ଅଟୋର ଡ୍ରାଇଭର ତଥା ମାଲିକ ସେ ଆବସ୍କଣ୍ଡ କରିଯାଇଥିଲା। କିନ୍ତୁ ସେ ରେଡ଼୍ରେ ଆମକୁ କିଛି ସଫଳତା ମିଳିଥିଲା, ସେ ଅଟୋରୁ ଆମକୁ ଏଇ ଯେଉଁ ଜର୍ଦ୍ଦା ଯାହା ଆମକୁ ଆଗରେ ଡିସପ୍ଲେ ହେଇଛି ଟୋଟାଲ୍ ଆମର 190 ଯେଉଁ ଡବା ଆମର ଗୋପାଳ ଅଛି 95 KG ତା'ର ଓଜନ, ସେମିତି 60ଟା ଡବାରୁ 2 KG 400 ଗ୍ରାମ ଶିବଦତ୍ତ ଜର୍ଦ୍ଦା ଏବଂ କନକ ଯେଉଁ ଅଛି ସେଟା 20ଟା ଡବାରୁ 800 ଗ୍ରାମ ଏବଂ ଲୁଜ୍ ଜର୍ଦ୍ଦା 3 KG। ଏହିପରି ଭାବେ 1 କ୍ୱିଣ୍ଟାଲ 200 ଗ୍ରାମର ଯେଉଁ ଜର୍ଦ୍ଦା ତା ସହିତ ଦୁଇଟା ପ୍ରିପେୟାରିଂ ମେସିନ୍, ଗୋଟେ ସେଲିଂ ମେସିନ୍, ଗୋଟେ ୱେଇଂ ମେସିନ୍, ଗୋଟେ ଇଲେକ୍ଟ୍ରିକ୍ ଡ୍ରାଏ ମେସିନ୍, ମାର୍କର ପେନ୍, ପ୍ଲାଷ୍ଟିକ୍ ରୋପ୍ କଟର ଯେଉଁ ସବୁ ଆମେ ଆଉ ଅଖା ଯେଉଁଗୁଡ଼ା ସବୁ ଅଛି ଯେଉଁଗୁଡ଼ା ଜର୍ଦ୍ଦା ବନେଇବାରେ ବ୍ୟବହାର କରାଯାଏ ସେସବୁ ଆମର ଯେଉଁ ସିଜ୍ କରାଯାଇଥିଲା। ଏସବୁ ଜିନିଷର ଆନୁମାନିକ ମୂଲ୍ୟ 2,50,000 ଟଙ୍କା ହେବ ଏବଂ ଯାହାକୁ ପୋଲିସ ସଫଳତା ଭାବେ ସିଜ୍ କରିକି ଏ ସଂକ୍ରାନ୍ତରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ଦେଖନ୍ତୁ ଆପଣ ଗୋଟା କହୁଛନ୍ତି ସିଜ୍ କରାଯାଉଛି, ଏଇ ସିଜ୍ ହିଁ ତ ମୂଳୋତ୍ପାଟନ କରିବାର ଗୋଟିଏ ଷ୍ଟେପ୍। ତ ଆମକୁ ଯେଉଁ ହିସାବରେ ଖବର ମିଳୁଛି ହଉ କିମ୍ବା ଆମେ ନିଜର ଇଣ୍ଟେଲିଜେନ୍ସି ହଉ ତ ଆମର ସ୍ପାଏ ମାନେ ହୁଅନ୍ତୁ ଯେଉଁଠି ବି, ତ ଆମେ ଆମର 100% ଉଦ୍ୟମ ରହିଛି କି ପୁରୁଣା ବଜାର ଏରିଆରେ କିମ୍ବା ଆମ ଜୁରିଡିକ୍ସନରେ ଯେଉଁ ବି ଏରିଆ ହଉ ଆମର 100% ଲକ୍ଷ୍ୟ ରହିଛି ଆମେ ସେସବୁ ଏରିଆରେ ଆମେ ରେଡ୍ ମାରିକି ଆମେ ତାକୁ ବନ୍ଦ କରିବୁ ଏବଂ ଯେଉଁମାନେ ବି ଏହିସବୁ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ଏଗେନ୍ଷ୍ଟରେ ଲିଗାଲ୍ ଆକ୍ସନ୍ ନେବାକୁ ମଧ୍ୟ ଆମର ଉଦ୍ୟମ ଜାରି ରହିଛି।